ଆସୁଛି ତା ନାଁଟା ପଚାରିଲେ ଘରଟା ପଚାରିଲେ ସବୁ ପଚାରି ବୁଝିବ ଜଗନ୍ନାଥ ମନ୍ଦିର ପିଲାମାନଙ୍କ ପାଇଁ ସେ ଗୋଟେ ମନୋରଞ୍ଜନ ଗୀତଟେ ହେଲା ତୁ ସେଠି ସାରେ ଗାଧାନି ସାରେ ଗାଧା କଣ ହଉ କଣ ତା ଗୀତ ସ୍ୱର ବେଶ କେବେ ହେଇଯାଉଛି ମୁଁ ଯନ୍ତ୍ର ବଜେଇକି ମିଶଉଛି ସେ ଗୀତ ସାଙ୍ଗରେ ତୁ ଯନ୍ତ୍ର ବଜେଇ ମିଶଉ ହଁ କେମିତି ମିଶଉଛୁ ସାର ବା ହାତରେ ଆଉ ଯାଉଛି ଡାଳ ହାତରେ ଚିପି ଦଉଛି ସେଟା କଣ କଣ ଆପଣ ନିଜେ କଟକରୁ କିଣିଛନ୍ତି ଆପଣ ଜାଣିନାହାନ୍ତି ଆ ନାଁ କଣ କଣ ଆ ନାଁ ହଉଛି ହାର୍ନିଆ ଚଉଦ ପୁରୁଷରେ କୋଉଦିନ ବଜେଇ ଥିଲୁ ବଜେଇନି ମୁଁ କେମିତି ବଜଉଛି ଗୀତ ବୋଲିଲା ବେଳେ ଯୋଉ ଯନ୍ତ୍ର ବଜାନି ତା ନାଁ ହାର୍ନିଆ ତା ନାଁ ହାର୍ମୋନିୟମ ହାର୍ମୋନିୟମ ହାର୍ନିଆ ଗୋଟେ ରୋଗ ତାକୁ ବି ଚିପିଲେ ସେ ବେଳେ ବେଳେ ବାଜିବ କେତେ ପ୍ରକାର ଇଏ ହଉ ଚଉରା ପରେ ତୁଳସୀ ଅଛେ ଜନ୍ମ ନେଇ
बढ़िया बा प्रत्येक दिन मां गोड़ी मैंने गाधी आसीबे संजोसरी ता धूप देखि मते पूजा करबे मु से भी कोन है छथि कुकुर है कि बोली के अंठा पत्र जटु थबो तू कोन होबु तुलसी मु कुकुर जेते बले मां माने संजो धूप देखि चली जिवे तो धूप को सोंगीबी तो चंड को खाइबी तो न बोलेगी ताको जदी मु